ଆଜ୍ଞା ସେଇ ବହୁପ୍ରାସ ଭଞ୍ଜଙ୍କ ଲେଖା ଓଡ଼ିଆ ଜାତିର ଗର୍ବ ଗୌରବ ଓଡ଼ିଆ ଜାତିର ସ୍ୱାଭିମାନ କାବିହିଲା ସୁନ୍ଦରୀ ରୂପ ସେ ଏମିତି ରୂପକୁ ଧାରଣ କଲା ଯୋଗୀଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ ହଉଛନ୍ତି ମହାଦେବ ଯଦି ମହାଦେବ ଦେଖିବେ ତାଙ୍କର ଯୋଗଟା ଚୁତ ହେଇଯିବ ଆଜ୍ଞା ସଂସ୍କୃତ କବି କହିଲେ କମଳ ନୟନ ଯୁଗୁମାଶୀ ଶୋଭା ଆଜ୍ଞା ଏମିତି ରୂପକୁ ଧାରଣ କଲା କବି କହିଲେ କମଳ ନୟନ ଯୁଗ୍ମ ଆଖି ଦିଟା ଦେଖାଗଲା ପଦ୍ମ ପାଖୁଡା ଭଳିଆ କ୍ଷୁଦ୍ର ରନ୍ଧ୍ର ନାସା ନାସାର ଛୋଟିଆ ଛୋଟିଆ ରନ୍ଧ୍ର ଆଜ୍ଞା ମୁହଁକୁ ନାସାଟି ଖୁବ ସୁନ୍ଦର ଦେଖାହଉଛି କୃଷକନୁ ପତଳା କନୁ ହେଇଗଲା ମୃଦୁ ବାକ୍ୟା କଥାରେ ଏକଦମ ମିଠା ମିଠା କଥା ତା ପାଟିରୁ ବାହାରିଲା ଯାଇ ରାମଙ୍କ ପାଖରେ ପହଞ୍ଚିଗଲା ଜଙ୍ଗଲରେ ଚଢିକି ବୁଲିବ ଘୁଞ୍ଚି ଯା ମୋ ପାଖକୁ ଜବରଦସ୍ତି